বহি ନେଉଥିଲ ନାବ ମଣ୍ଡଳୀର ମଙ୍ଗ ଧରି ଛାଡ଼ିଦେଲ ମଙ୍ଗ ଯେବେ କାହାତେ ଭାର ଦେଇ ତୁମ କଥା କ୍ଷଣେ କ୍ଷଣେ ତୁମ କଥା କ୍ଷଣେ କ୍ଷଣେ ସବୁ ପଡ଼ୁଛି ମନେ ରଖିଥିବୁ ସ୍ମରଣରେ ପ୍ରତିରୁଦ ସ୍ପନ୍ଦନେ ରଖିଥିବୁ ସ୍ମରଣରେ ପ୍ରତିରୁଦ ସ୍ପନ୍ଦନେ କେତେ ଘାତ ପ୍ରତିଘାତ କର୍ମମୟ ଜୀବନରେ ଆଗ ବଢ଼ି ସେବା କଲ ଶେଷ ନିଶ୍ୱାସ ଯାଏ ସମ୍ମିଳନୀ ଇତିହାସେ ସମ୍ମିଳନୀ ଇତିହାସେ ନେତୃତ୍ୱ ଶୀର୍ଷ ସ୍ଥାନେ ଧରୁଥିବୁ ନାମ ତୁମ ଯୁଗାନୁଯୁଗ କ୍ରମେ ରହିଥିବ ନାମ ତୁମ ଯୁଗାନୁଯୁଗ ଚାଲିଗଲ ସିନା ତୁମେ ଅନନ୍ତ ସୁଖ ଧାମେ ଝୁରୁଛି ସମ୍ମିଳନୀ ତୁମକୁ ସ୍ମରି ମନେ ତୁମ ପ୍ରିୟ ମଣ୍ଡଳୀର ତୁମ ପ୍ରିୟ ମଣ୍ଡଳୀର ବିଶ୍ୱାସୀ ପ୍ରିୟଜନେ ଅରପୁଛୁ ଶ୍ରଦ୍ଧାଞ୍ଜଳି ଅଶ୍ରୁ ଝରା ନୟନ